ବିଧବା ବୋହୂର ବିବାହ କରାଇଲେ ଶାଶୁ। ପୁଅ ଚାଲିଯିବା ପରେ ବୋହୂକୁ ଦୂରେଇ ଦେବା ବଦଳରେ ନିଜ ଝିଅ ଭଳି ଦେଖିଲେ ଶାଶୁ। କେବଳ ଦେଖିଲେ ତାହା ନୁହେଁ, ବରଂ ନିଜ ଝିଅ ପରି ସ୍ନେହ କରିବା ସହ ପାଠ ପଢ଼ାଇ ଅନ୍ୟତ୍ର ବିବାହ କରାଇଦେଲେ, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ସାଧାରଣତଃ ଶାଶୁବୋହୂଙ୍କ ସମ୍ପର୍କ କହିଲେ କଳହକୁ ବୁଝାଇଥାଏ, ହେଲେ ଏକ ନିଆରା ଘଟଣା ସାମ୍ନାକୁ ଆସିଛି ଯାହା ଶାଶୁବୋହୂଙ୍କ ସମ୍ପର୍କକୁ ଏକ ସୁନ୍ଦର ରୂପ ଦେଇଛି। ଏଠାରେ ବୋହୂକୁ ପାଠ ପଢ଼ାଇ ବିବାହ କରାଇଛନ୍ତି ଶାଶୁ। ରାଜସ୍ଥାନର ଫତେହପୁର ଶେକ୍ ୱାଟିର ବାସିନ୍ଦା କମଲା ଦେବୀ ତାଙ୍କ ବୋହୂକୁ ଚାକିରି କରିବା ପାଇଁ ଉତ୍ସାହିତ କରିଛନ୍ତି। 2016 ମସିହାରେ କମଲା ଦେବୀଙ୍କ ପୁଅଙ୍କ ସହ ସୁନିତାଙ୍କ ବିବାହ ହୋଇଥିଲା। ବିବାହର କିଛି ମାସ ପରେ ବ୍ରେନ୍ ଷ୍ଟ୍ରୋକ୍ରେ ସୁନିତାଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଥିଲା, ଆଉ ଏହା ପରେ ପରିବାର ଉପରେ ଚଡ଼କ ପଡ଼ିଥିଲା। ଭେଣ୍ଡିଆ ପୁଅକୁ ହରାଇ ସମସ୍ତେ ଭାଙ୍ଗି ପଡ଼ିଥିବା ବେଳେ କମଲା କିନ୍ତୁ ନିଜ ମନକୁ ଦୃଢ଼ କରିବା ସହ ବୋହୂକୁ ପାଠ ପଢ଼ାଇବା ଲାଗି ଉତ୍ସାହିତ କରିଥିଲେ। ଏମିତିକି ସୁନିତାଙ୍କୁ ବିଇଡି ପଢ଼ିବା ପାଇଁ ଉତ୍ସାହିତ କରୁଥିଲେ କମଲା। ଆଉ ପରେ ପାଠପଢ଼ା ସରିବା ପରେ ସୁନିତା ଏକ ବିଦ୍ୟାଳୟରେ ଇତିହାସ ଶିକ୍ଷୟତ୍ରୀ ଭାବରେ ଚାକିରି କଲେ। ଏହାର ପ୍ରାୟ 5 ବର୍ଷ ପରେ ଶାଶୁ କମଲା ଦେବୀ ତାଙ୍କ ବୋହୂଙ୍କ ବିବାହ କରିବା ପାଇଁ ସ୍ଥିର କଲେ। ପରେ ମୁକେଶ ନାମକ ଜଣେ ବ୍ୟକ୍ତିଙ୍କ ସହ ସୁନିତାର ପୁନର୍ବାର ବିବାହ କରାଇଲେ। ବିବାହ ପରେ ବର୍ତ୍ତମାନ ସୁନିତା ରାଜସ୍ଥାନ ନେନାସର ଚୁର୍ ସହରରେ ରହୁଛନ୍ତି। ସେ ସେଠାରେ ଏକ ଶିକ୍ଷୟତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ନିଜ ବୋହୂକୁ ଝିଅ ପରି ରଖିବା ସହ ପାଠ ପଢ଼ାଇ ତାର ସୁନ୍ଦର ଭବିଷ୍ୟତ ଗଢ଼ି ଏକ ଉଦାହରଣ ପାଲଟିଛନ୍ତି କମଲା ଦେବୀ। ବ୍ୟୁରୋ ରିପୋର୍ଟ, ଓଟିଭି।